ବାଇଗଣର ରୋଗ ଓ ପୋକ। ବାଇଗଣର ଧଳାମାଛି ଓ ଫଳବିନ୍ଧା ପୋକ ମୁଖ ପୋକ। ଧଳାମାଛି ଆକ୍ରମଣ ଦ୍ୱାରା ବାଇଗଣ ଗଛର ପତ୍ର ହଳଦିଆ, ଗଛ ରୁଗୁଣ ଓ ପତ୍ର ଶେଷରେ ଶୁଷ୍କ ହୋଇ ଝରି ପଡ଼େ। ଧଳାମାଛିର ନିୟନ୍ତ୍ରଣ ପାଇଁ ଡାଇଫେନ୍ଥ୍ୟୁରନ୍ 50% WP ର 1.4 ଗ୍ରାମ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ ବା ପାଇରିପ୍ରକ୍ସିଫେନ୍ 10 EC ର ଔଷଧ 1 ମିଲି ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ସେହିଭଳି ଫଳବିନ୍ଧା ପୋକର ଦମନ ପାଇଁ ଇମାମେକ୍ଟିନ୍ ବେଞ୍ଜୋଏଟ୍ 0.4 ଗ୍ରାମ ପ୍ରତି ଲିଟର ପାଣି ବା ସ୍ପିନୋସାଇଡ୍ 0.2 ଗ୍ରାମ ପ୍ରତି ଲିଟର ପାଣି ବା କ୍ଲୋରାଣ୍ଟାନିଲିପ୍ରୋଲ୍ 0.3 ମିଲି ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। ବାଇଗଣ ଫଳ ପଚା ପାଇଁ କପରକ୍ସିକ୍ଲୋରାଇଡ୍ 2 ଗ୍ରାମ ଓ କାର୍ବେଣ୍ଡାଜିମ୍ 1.5 ଗ୍ରାମ ହିସାବରେ ପ୍ରତି ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।